ମୁହଁରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରସାରେ ଅଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ।